ଗୁଣ୍ଡିଚା ଯାତ୍ରାର ଶେଷ ଦିନ କେମିତି କେଜାଣି ଏ ବର୍ଷ ଶେଷ ପର୍ଯ୍ୟନ୍ତ ରହିଲେ ମିତା ପରିବାର। କାରଣ ଆଜକୁ 16 ବର୍ଷ ହେଲା ଗୁଣ୍ଡିଚା ମନ୍ଦିର ଅବଢ଼ା ତାଙ୍କ ଭାଗରେ ରହୁଥିଲା। କେମିତି ନା କେଜାଣି 9 ଦିନ ମଧ୍ୟରୁ ଗୋଟିଏ ଦିନ ଆଡ଼ପ ଅବଢ଼ା ଘରକୁ ଆସିବ ହିଁ ଆସିବ, ପଇସା ଥାଉ କିମ୍ବା ନଥାଉ। କିନ୍ତୁ ଏ ବର୍ଷ ଅଲଗା। ଆଜିକାଲି କରି କରି ଅଷ୍ଟମୀ ଦିନ ତିଥିରେ ରବିବାର ପଡ଼ିଥାଏ। ତେଣୁ ଭାବିଲେ ଆଜି ଆଣିବେ ହିଁ ଆଣିବେ। ହଁ, ଏମିତି ତ ମିଳୁଛି, ଆମକୁ ମିଳିଯିବନି? ଏମିତି ଭାବି ଭାବି ଦୁହେଁ ବାହାରିଲେ ଆଣିବା ପାଇଁ। ରାସ୍ତା ସାରା ଦୁଇଟି, ତିନୋଟି ନା ଗୋଟିଏ ଆଣିବା ପାଇଁ ସେମାନେ ଭାବୁଥାନ୍ତି। ଗୋଟିଏ ପାଇଁ ହିଁ ପଇସା ଥାଏ, କ'ଣ କରିବେ? କିନ୍ତୁ ମିତା ପୁଅ କହୁଥାଏ, ତୁମକୁ ଖାଇବାର ଅଛି ନା, ଚାଲ, ମୋ ପାଖରେ ପଇସା ଅଛି, ତୁମକୁ ପଇସା କଥା ଚିନ୍ତା କରିବାର ନାହିଁ। ଏଇ କଥା ଭିତରେ ମନ୍ଦିର ନିକଟ ହେଲେ ମା ପୁଅ। ଗଲେ ଭୋଗ ମଣ୍ଡପ ଆଡ଼େ। କ'ଣ ହେଲା? ଅର୍ଡ଼ର ସରିଛି। କେତେ ନେହୁରା ହେଲେ, ଏ ବର୍ଷ କ'ଣ ଭୋଗ ମିଳିବନି? କାକୁତି ମିନତି ହେଲେ, କିନ୍ତୁ ନା ମାନେ ନା। ଶେଷରେ କହିଲେ, ଡବଲ ପଇସା ଦେଇ ଗୋଟିଏ ଦିଅ। କିନ୍ତୁ ସେମାନେ ନା ମାନେ ନା। କାଳିଆ ପାଖରେ ପୁଣି ଟଙ୍କାର ରୁବାବ। ମା ପୁଅ କାନମୁଣ୍ଡି ଆଉଁସି ଖାଲି ହାତରେ ଘରକୁ ଆସିଲେ। କାଳିଆ ପରା ସମସ୍ତଙ୍କ ମନ କଥା ଜାଣେ। ଏହି କଥାରୁ ସତ୍ୟତା